continue to unravel after the game too. আজির মুখ্য খবর 10 বর্ষ পরে পুনি মুহামুহি হেলে বিরাট ও গম্ভীর সূচনা অনুসারে 10 বর্ষ পরে পুনি আইপিএল ফিল্ডে দুই খেলাড়ি মুহামুহি ম্যাচ পরে ময়দাନରେ মুহামুহি হেলে বিরাট ও গম্ভীর আইপিএল 2023 রে পুনি চর্চাকু আসিলা বিরাট ও গম্ভীরଙ୍କ কড়ি ଏହାସହ ଆଇପିଏଲ୍ର ନିୟମ ଉଲ୍ଲଂଘନ କରିଥିବାରୁ ଉଭୟଙ୍କୁ ଜରିମାନା ହୋଇଛି। ଜରିମାନା ବାବଦକୁ କଟିବ 100% ମ୍ୟାଚ୍ ଫି। ସେହିପରି ନବୀନଙ୍କ କଟିବ 50% ମ୍ୟାଚ୍ ଫି। ଗତକାଲି ଆରସିବି ଓ ଏଲ୍ଏସ୍ଜି ମଧ୍ୟରେ ଥିଲା ମୁକାବିଲା। ଘରୋଇ ଗ୍ରାଉଣ୍ଡରେ ଲକ୍ଷ୍ନୌକୁ 18 ରନରେ ମାତ ଦେଲା ବେଙ୍ଗାଲୁରୁ। ମ୍ୟାଚ୍ ଜିତିବାକୁ ବେଙ୍ଗାଲୁରୁ ଟିମ୍ ଲକ୍ଷ୍ନୌକୁ 127 ରନର ଟାର୍ଗେଟ ଦେଇଥିଲା, ହେଲେ 108 ରନ୍ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ସମସ୍ତ ଖେଳାଳି ଉଭୟଙ୍କୁ ଶୁଭେଚ୍ଛା ଜଣାଉଥିବା ବେଳେ କୌଣସି କାରଣକୁ ନେଇ ବିରାଟ ଓ ଗମ୍ଭୀରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବିରାଟ ଓ ଗୌତମଙ୍କ ମଧ୍ୟରେ ଜୋରଦାର ଝଗଡ଼ା ବେଳେ ଖେଳାଳି ଓ ଷ୍ଟାଫ୍ ଆସି ସମାଧାନ କରିଥିଲେ। ପରେ ଉଭୟଙ୍କୁ ଦୋଷ ସ୍ୱୀକାର କରିଛନ୍ତି। 2013 ଆଇପିଏଲ୍ ମ୍ୟାଚ୍ ବେଳେ ମଧ୍ୟ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।